ଭାଇରାଲ ଅଡିଓ ପାର୍ଟ ଟୁ। ଏଥିରେ ଥାନା ବାବୁ ଧନେଶ୍ୱର ସାହୁଙ୍କ ଗୋଡ଼ ଭାଙ୍ଗିବାକୁ ଧମକ ଦେଉଛି ମାଫିଆ। ଖାଲି ଥାନା ବାବୁ ନୁହନ୍ତି, 2 ଲକ୍ଷ ଟଙ୍କା ନ ଫେରାଇଲେ ଦଲାଲଙ୍କର ଗୋଡ଼ ଭାଙ୍ଗିବାକୁ ବି ମାଫିଆ ଦେଉଛି ଧମକ। ଆଉ ଥରେ ଶୁଣନ୍ତୁ ଦଲାଲ ମାଫିଆଙ୍କର ଏ କଥାବାର୍ତ୍ତାକୁ। ମୁଁ ଗାଡ଼ିଟା କେବେ ଦବ କୁହ, ସେଇଟା ମୁଁ ଶୁଣିବି। ମୁଁ କାଲି ବସି କଥା ହେବି। କିସ କଥା ଏବେ କହୁନ? ନା ମୁଁ ଏବେ କଥା ହେବିନି। ତୁମେ ଘରକୁ ଯିବନି ତ? ତୁମେ ଘରକୁ ଯିବ, ତୁମ ଗୋଡ ଭାଙ୍ଗିଦେବି ମୁଁ। ଏଟା ସେ ଧର ଭାଙ୍ଗିଦେବି, ଏକଲା ଯେଟି ଦେଖିବି ତାକୁ ବି ଭାଙ୍ଗିଦେବି। ଥାନା ଚୋର ପୁଲିସ ସେଟିଂର କଥା କହୁଛି ମାଫିଆ। ସବୁ ତ ସେଟିଂ ହେଇସାରିଛି, ଥାନା ପୁଲିସ ଚୋର ସବୁ ସେଟିଂ। ତାପରେ ମୋର ମୋର ମାନେ ବେଲ ହେଲାନି, ମୋର ଗାଡି ଅଟକିକି ରହିଲା, ଏସବୁ କିସ କଥା ମୋତେ କୁହ। ଧଳା ଜହର କାରବାରରେ ପୁଲିସ ମାଫିଆ ମଧୁଚନ୍ଦ୍ରିକାର ଗୁମର ଖୋଲିଥିବା ଏ ଅଡିଓକୁ ନେଇ ତନାଘନା ପରେ ନିଲମ୍ବିତ ହୋଇଛନ୍ତି ଥାନା ବାବୁ ଧନେଶ୍ୱର ସାହୁ। ନିଶ୍ଚିତ ଭାବରେ ଯାହା ବି ଯାହା ଏଭିଡେନ୍ସ ଆସିଛି ତାକୁ ଆମେ ଦେଖିକି ଯାହା ଆକ୍ସନ ଆମର କରାଯାଇଛି। ନାଇଁ ଯାହା ବି ଅଡିଓରେ ତ ଆପଣମାନେ ଜାଣିଛନ୍ତି, ସେଟା ତ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ସେଟା ତ ଆପଣମାନେ ଜାଣିଛନ୍ତି କ'ଣ ହେଇଛି। ତ ସେଇ ହିସାବରେ ଆମର ଯାହା ଇନକ୍ୱାରି ତେବେ ପ୍ରଶ୍ନ ନିଲମ୍ବନରେ ସୀମିତ ରହିଯିବ ନାହିଁ ତ ପୋଲିସର କାର୍ଯ୍ୟାନୁଷ୍ଠାନ? ଧଳା ଜହର କାରବାରରେ ଧନେଶ୍ୱରଙ୍କ ଭୂମିକା ଉପରୁ ପରଦା ହଟାଇବ କି ପୋଲିସ? ଏ ଚେର କେଉଁଠୁ କେଉଁ ଯାଏ ଲମ୍ବିଛି ତାହା ସାମ୍ନାକୁ ଆସିବ କି? ତେବେ ଏ କାରବାରରେ ତଳୁ ଉପରେ ଯାଏ ଅନେକ ବଡ଼ ବଡ଼ିଆ ସମ୍ପୃକ୍ତି ଥିବା ସନ୍ଦେହ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କେବଳ ଆଇଆଇସି ନୁହନ୍ତି, ଛୋଟ ଅଫିସର କେବେ ଏତେ ସାହସ କରିବେ ନାହିଁ। ତେଣୁ ଏହାର ତ ଚେର ଜଳେଶ୍ୱର ଭୁବନେଶ୍ୱର ମଧ୍ୟରେ ଯେଉଁ ଡ୍ରଗ୍ସର କାରବାର ଚାଲିଛି ତାର ପେଣ୍ଟସ୍ଥଳୀ ହେଲା ଜଳେଶ୍ୱର ଥାନା। ତେଣୁ ଜଳେଶ୍ୱର ଥାନା କେବଳ ଆଇଆଇସିଙ୍କୁ ନିଲମ୍ବିତ କରିଦେଲେ ଚଳିବନି, ତାଙ୍କ ନାଁରେ FIR ଦର୍ଜ ହେବା ଦରକାର ଏବଂ ଦରକାର ପଡ଼ିଲେ ସେ ଗିରଫ ହେବା ମଧ୍ୟ ଦରକାର। ଆମର ଦାବି ତାଙ୍କୁ ଯେଉଁ ଜଣେ ଧଳା ଜହର ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ ଯେମିତି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହୁଏ, ତାଙ୍କୁ ମଧ୍ୟ ସେମିତି କ୍ରିମିନାଲ କେସ୍ରେ ତାଙ୍କର ସେଇ ଦଫା ଲାଗିକି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଲକଡାଉନ ପୂର୍ବରୁ ମାର୍ଚ୍ଚ 7-19 ତାରିଖରେ ବାଲେଶ୍ୱରରୁ 3 କେଜି ବ୍ରାଉନ ସୁଗାର ଜବତ କରିଥିଲା ପୋଲିସ। ଲକଡାଉନ ବଳବତ୍ତର ଥିବାବେଳେ ମେ 8ରେ ମଧ୍ୟ ମାଛ ପାଟିରୁ ବ୍ରାଉନ ସୁଗାର ଜବତ କରିଥିଲା ଜଳେଶ୍ୱର ପୋଲିସ। ଡ୍ରଗ୍ସ ମାଫିଆ କୁହାଯାଉଥିବା ଆସିରୁଦ୍ଦିନର ଏକ ବାଇକ୍ ଓ କାର୍କୁ ବି ପୋଲିସ ଜବତ କରିଥିଲା। ତେବେ ଭାଇରାଲ ଅଡିଓରେ ତାର ସ୍ୱର ନାହିଁ ବୋଲି ଆସିରୁଦ୍ଦିନ କହୁଥିବା ବେଳେ ମଧ୍ୟସ୍ଥି କିଏ ସାଜିଥିଲା ତାହା ବି ସ୍ପଷ୍ଟ ହୋଇନାହିଁ। ତେବେ ଆଇନ ଅନୁସାରେ ଏହି କାରବାର ପାଇଁ କଡ଼ା ଦଣ୍ଡ ବ୍ୟବସ୍ଥା ରହିଛି ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି। ଗୋଟେ କମିଟି ଅଛି, ଆଡଭାଇଜରି କମିଟି, ଚେୟାରମ୍ୟାନ ଆର 2 ଲୋକ ରହନ୍ତି ସେକ୍ସନ୍ ଭିତରେ, ତାଙ୍କୁ ମାନେ 2 ସାଲ ପର୍ଯ୍ୟନ୍ତ ରାଖି ପାରିବ ବିନା କେସ୍ରେ ବିନା ଇଏ। ଭାଇରାଲ ଅଡିଓର ସତ୍ୟତାକୁ ନେଇ ପୋଲିସ ଖୋଳତାଡ଼ କରୁଥିବା ବେଳେ ଧଳା ଜହର କାରବାରରେ ପୋଲିସର ଭୂମିକା ସନ୍ଦେହ ଘରକୁ ଆସିଥିବାରୁ ତଦନ୍ତର ଦିଗକୁ ନେଇ ବି ପ୍ରଶ୍ନ ଉଠିଛି। ପୋଲିସ ବିରୋଧରେ ପୋଲିସର ତଦନ୍ତ ସତକୁ ସାମ୍ନାକୁ ଆଣିବ ନା ଖାକିକୁ ସୁରକ୍ଷା ଦେବାକୁ ମାମଲାକୁ ରଫାଦଫା କରାଯିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।